ଝିଅର କମାଲ, ପ୍ରଶ୍ନ ପଚାରିବା କ୍ଷଣି ବାହାରୁଛି ଉତ୍ତର। ଦେଶ ବିଦେଶ ହେଉ କି ସାଧାରଣ ଜ୍ଞାନ, ପଦାର୍ଥ ବିଜ୍ଞାନ ହେଉ କି ଅନ୍ୟ କିଛି ବିଷୟ ହେଉ, ଚାରି ବର୍ଷର କୁନି ଝିଅ ମୁହଁରେ ସବୁ ଉତ୍ତର। ନାଟି ତାର ଦାକ୍ଷା ସିଦ୍ଧି ଦେହୁରୀ। ବିଷମ କଟକ ସହରର ପୂର୍ବତନ ବ୍ଲକ ଅଧ୍ୟକ୍ଷା କୁଡ଼ୁଞ୍ଜି ଉଲ୍ଲାକାଙ୍କ ନାତୁଣୀ ଦାକ୍ଷା ସିଦ୍ଧି ଏକ ମିନିଟ 45 ସେକେଣ୍ଡରେ 38 ପ୍ରଶ୍ନର ଉତ୍ତର ଦେଇ ଏସିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ୱତନ୍ତ୍ର ନାଁ କମାଇ ପୁରସ୍କୃତ ହୋଇଛନ୍ତି ଦାକ୍ଷା ସିଦ୍ଧି। ଓଡ଼ିଶାର ପ୍ରଥମ ଶିଶୁକନ୍ୟା ଭାବେ ଏସିଆ ବୁକ୍ ରେକର୍ଡ଼ କରିଥିବାରୁ ସାରା ପରିବାର ଏବେ ବେଶ୍ ଖୁସି। କର୍ଣ୍ଣାଟକ, କେରଳା, ମଧ୍ୟପ୍ରଦେଶ, ଭୋପାଳ, ମହାରାଷ୍ଟ୍ର, ମୁମ୍ବାଇ, ମଣିପୁର, ଇମ୍ଫାଲ, ମେଘାଳୟ, ସିଲଂ, ମିଜୋରାମ, ରାଇଚୁର, ନାଗାଲାଣ୍ଡ, କୋହିମା, ଓଡ଼ିଶା, ଗୁଜରାଟ, ପଞ୍ଜାବ, ଚଣ୍ଡିଗଡ଼, ରାଜସ୍ଥାନ, ମଣିପୁର, ସିକ୍କିମ, କର୍ଣ୍ଣାଟକ, ତାମିଲନାଡୁ, ଚେନ୍ନାଇ, ତେଲେଙ୍ଗାନା, ହାଇଦ୍ରାବାଦ, ବାଂଲାଦେଶ, ଢାକା, ଭୁଟାନ, ବ୍ରୁନେଇ। ନାଟି ତାର ଦାକ୍ଷା ସିଦ୍ଧି ଦେହୁରୀ, ବୟସ ମାତ୍ର 4 ବର୍ଷ। ବାପା ଜଗନ୍ନାଥ ଦେହୁରୀ ବରଗଡ଼ ରାଜସ୍ୱ ବିଭାଗରେ RI ଭାବେ ଚାକିରି କରୁଥିବା ବେଳେ ମା ସବିତା ଦେହୁରୀ ଜଣେ ଉଚ୍ଚ ଶିକ୍ଷିତା ଗୃହିଣୀ। କମ୍ ବୟସର ଝିଅକୁ କେମିତି ଶିକ୍ଷା ପ୍ରତି ଆକୃଷ୍ଟ କରିବେ ସେ ନେଇ ମା ସବିତା ୟୁଟ୍ୟୁବର ସହାୟତା ନେଇଥିଲେ। ଆଉ ଏହାପରେ ଝିଅ ଦାକ୍ଷା ସିଦ୍ଧିଙ୍କୁ ଖେଳିବା, ଖାଇବା ବେଳେ ଗପ ଓ ଗୀତ ମାଧ୍ୟମରେ ଦେଶ ବିଦେଶର ସାଧାରଣ ଜ୍ଞାନ ବିଷୟରେ ଶିକ୍ଷା ଦେଇଥିଲେ ମା ସବିତା। ଏହାକୁ ଅତି ସହଜରେ ଗ୍ରହଣ କରିଥିଲା ଝିଅ ଦାକ୍ଷା ସିଦ୍ଧି। ମୁଁ ଆଜ୍ଞା ବହୁତ ଗର୍ବିତ ଏବଂ ଆନନ୍ଦିତ, ଆମ କେବଳ ମୁଁ ନୁହେଁ, ଆମର ସାରା ପରିବାର ଏବଂ ବିଷମ କଟକ ସର୍ବସାଧାରଣ ସମସ୍ତେ ଏଥିପାଇଁ ବୋଲି ଗର୍ବିତ। କେବଳ ଆମର ବିଷମ କଟକ ବାସିନ୍ଦା ହେଇଥିଲେ ମଧ୍ୟ କ'ଣ ସାରା ଓଡ଼ିଶା କହିକିରି ଏଇଟା ଗର୍ବିତ, କାରଣ ଏସିଆ ବୁକ୍ ଅଫ୍ ରେକର୍ଡ଼ ଏବଂ ମାନେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସେ ସ୍ଥାନ ପାଇଛନ୍ତି। ଆଉ ପାଠପଢ଼ାରେ ସବୁ ପିଲାଙ୍କୁ ସେ ଆଗୁଆ ଥାଏ, ଖେଳୁଥିଲେ ବି ପାଠ ପଢ଼ିବ, ଗାଧୋଉଥିଲେ ବି ପାଠ ପଢ଼ିବ, ସବୁଥିରେ ଖାଉଥିଲେ ମଧ୍ୟ ସେ ଖାଲି ପାଠ ହିଁ ଘୁଷୁଥିବ। ଆଜି ସେଥିପାଇଁ ବୋଲି ଯାହା ମୋର ଝିଅ ମୋ ନାତୁଣୀ ପଛରେ ସେ ତାକୁ ସ୍କୁଲ ଜଏନ୍ କରିକି ଆଜି ବିଷମଟ ନାଁଟା ରଖିଲା, ଇଣ୍ଡିଆ ବୁକ୍ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ରଖିଛି, ଏସିଆ ବୁକ୍ ଅଫ୍ ରେକର୍ଡ଼ ରଖିଛି। ଆମେ ଭାବିପାରୁନଥିଲୁ ଯେ ଏତେ ଦୂରକୁ ମୋ ନାତୁଣୀ ଯିବ ବୋଲି। ପିଲାମାନେ ତ ସବୁ ପିଲା ସମାନ ଥାଆନ୍ତି, ମାତ୍ର ଏଇ ଝିଅଟା ପାଠରେ ଆଗୁଆ ଅଛି। ଦେଶ ବିଦେଶ ହେଉ କି ସାଧାରଣ ଜ୍ଞାନ, ପଦାର୍ଥ ବିଜ୍ଞାନ ହେଉ କି ବନ୍ୟଜନ୍ତୁ ବିଷୟ ହେଉ, ଯେକୌଣସି ପ୍ରଶ୍ନ ପଚାରିଲେ ତତ୍କ୍ଷଣାତ୍ ଉତ୍ତର ଦେଉଛି କୁନି ଝିଅ। ଏଥିପାଇଁ ଏସିଆ ବୁକ୍ ରେକର୍ଡ଼ ଦାକ୍ଷା ସିଦ୍ଧିଙ୍କୁ କରିଛି ପୁରସ୍କୃତ। ପ୍ରମାଣପତ୍ର ମଡେଲ ସହ ଅନ୍ୟାନ୍ୟ ସାମଗ୍ରୀ ମିଳିଛି। ରାଜ୍ୟରେ କୁନି ବାଳିକା ଭାବରେ ପ୍ରଥମେ ଏସିଆ ବୁକ୍ରେ ରେକର୍ଡ଼ କରି ଗୌରବ ଆଣିଛନ୍ତି ଦାକ୍ଷା ସିଦ୍ଧି। ଝିଅର ଏପରି ସଫଳତାକୁ ନେଇ ସାରା ପରିବାରରେ ଖୁସି, ଆଗକୁ ଗିନିଜ୍ ବୁକ୍ ଅଫ୍ ରେକର୍ଡ଼ରେ ନାଁ କରିବ ବୋଲି ସମସ୍ତଙ୍କ ଆଶା। ବିଷମ କଟକରୁ ଗୁପ୍ତେଶ୍ୱର କୌଶଲ୍ୟାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।